ଆପଣ ସମସ୍ତଙ୍କୁ ପଞ୍ଚାନନ ସାର୍ ଇ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ପିଲାମାନେ, କେମିତି ଅଛ? ଭାବୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ପ୍ରଥମ ପାଠ ବିଷୟରେ ଆମେ ପଢ଼ିଥିଲେ ଇତିହାସର। ଆଜି ଆମେ ଦ୍ୱିତୀୟ ପାଠ ବିଷୟରେ ପଢ଼ିବା। ପ୍ରଥମ ପାଠଟା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି ଆମର, ଯାଇକି ଦେଖିଦେବ। ଠିକ୍ ଅଛି, ଚାଲ ତାହେଲେ ଆମେ ପଢ଼ିବା ଦ୍ୱିତୀୟ ପାଠ। ପଢ଼ିବା ଦ୍ୱିତୀୟ ପାଠ, ଭାରତରେ ଅସହଯୋଗ ଆନ୍ଦୋଳନ, ଏହାର ଓଡ଼ିଶାରେ କ'ଣ ପ୍ରଭାବ ଥିଲା। ଭାରତରେ ଅସହଯୋଗ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ କ'ଣ ଥିଲା ପିଲାମାନେ ବୁଝିବା। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ତୁର୍କୀ ପ୍ରତି ଏତାଦୃଶ୍ୟ ବ୍ୟବହାର ଭାରତରେ ମୁସଲମାନମାନଙ୍କୁ ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା। ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ କିଏ? ଖଲିଫା। ତେଣୁ ସେମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ ଦୁଇ ଅଲି ଭ୍ରାତା ଶୌକତ ଅଲି ଆଉ ମହମ୍ମଦ ଅଲି କ'ଣ କରିଥିଲେ ନା, ତମେ ଦେଖିପାରୁଛ ଫଟୋରେ ଅଛି, ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ କ'ଣ କୁହାଗଲା ନା ଖିଲାଫତ ଆନ୍ଦୋଳନ କୁହାଗଲା। ଠିକ୍ ଅଛି, ଦୁଇ ଜଣ ଭାଇ ଶୌକତ ଅଲି, ମହମ୍ମଦ ଅଲି, ମନେ ରଖ। ତମେ ଏକ୍ଜାମ୍ରେ ଯଦି ପଢ଼ିବ ତାହେଲେ ଦୁଇ ଜଣଙ୍କର ନାଁ ଲେଖିବ। ଠିକ୍ ଅଛି, ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ମଧ୍ୟ ଗଠନ କରାଯାଇଥିଲା। ଏଥିରେ ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ ଆଉ କିଏ କିଏ ଥିଲେ? ମୌଲାନା କାବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ ଓ ହସରତ ମୋହାନୀ ସଦସ୍ୟ ରହିଥିଲେ। ତିନି ଜଣ ରହିଥିଲେ ଦୁଇ ଭ୍ରାତାଙ୍କ ବ୍ୟତୀତ। ଦେଖ, ମୌଲାନା କାବୁଲ କାଲାମ ଆଜାଦଙ୍କ ମୂଳ ନାମ ଥିଲା ମହିଉଦ୍ଦିନ ମହମ୍ମଦ। ସେ ଜଣେ ନେତୃତ୍ୱ ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଓ ସ୍ୱାଧୀନତାର ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ନାମକ ପୁସ୍ତକ ଲେଖିଥିଲେ। 1992 ମସିହାରେ ତାକୁ ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ମରଣୋତ୍ତର, ମାନେ ମୃତ୍ୟୁ ତାଙ୍କର ହୋଇଯାଇଥିଲା, ମୃତ୍ୟୁ ପରେ ତାଙ୍କୁ କ'ଣ ଭାରତ ରତ୍ନ ସମ୍ମାନ ମିଳିଥିଲା। ମହାତ୍ମା ଗାନ୍ଧୀ ହିନ୍ଦୁ ମୁସଲମାନଙ୍କ ଏକତ୍ର କରିବା ପାଇଁ ଏହି ଆନ୍ଦୋଳନକୁ କ'ଣ କରିଥିଲେ? ଦୃଢ଼ୀଭୂତ କରିକି କ'ଣ ସମର୍ଥନ କରିଥିଲେ। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତର ଖିଲାଫତ ସମ୍ମିଳନୀର କ'ଣ ଥିଲେ ନା ସଭାପତି ଭାବେ ନିର୍ବାଚିତ ହେଲେ। ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନମାନଙ୍କର ପବିତ୍ର ସ୍ଥାନଗୁଡ଼ିକୁ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିଲା ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନମାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନକୁ କାଢ଼ି ନିଆଗଲା। ଗାନ୍ଧିଜୀ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ ଆନ୍ଦୋଳନ, ସରି, ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲେ। 1920 ଜୁନ 9 ତାରିଖରେ ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା। ଏଠାରେ ଗାନ୍ଧିଜୀଙ୍କର ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ କ'ଣ କରିଥିଲେ ନା ସମର୍ଥନ କରିଥିଲେ। ଠିକ୍ ଅଛି ପିଲାମାନେ, ବୁଝା ପଡ଼ିଲା? ଚାଲ ତାହେଲେ ନେକ୍ସଟ ପଢ଼ିବା। 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ ଆନ୍ଦୋଳନର ଆରମ୍ଭରେ ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଗଠନ ହୋଇଥିଲା। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ କ'ଣ ଥିଲା? ଗଣ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ କ'ଣ କରିଥିଲା ନା ଦୋହଲାଇ ଦେଇଥିଲା। 1919 ଖ୍ରୀଷ୍ଟାବ୍ଦରେ ରାଉଲାତ ଆଇନ, ଜାଲିଆନାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କର ନୈତିକତା ଉପରୁ ବିଶ୍ୱାସ ହରାଇ ଦେଇଥିଲେ। ଭାରତ ଶାସନ ଆଇନ 1919ରେ ତୃତୀୟ ଅମୃତସର ଘଟଣା ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କ ବିବରଣୀର ପକ୍ଷପାତିତା ତଥା ଭାରତର ମୁସଲମାନମାନଙ୍କର ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। ଠିକ୍ ଅଛି ପିଲାମାନେ, ବୁଝା ପଡ଼ିଲା ଏତିକି? ତାପରେ ଆମେ ଦେଖିବା ଭାରତ ଶାସନ ଆଇନ 1919 କ'ଣ ଥିଲା। ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତୀୟ ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ଏକ ପ୍ରଚଳିତ ହୋଇଥିଲା। ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ଏଥିରେ କେତେକ ତ୍ରୁଟି ରହିଥିଲା। ପ୍ରଥମତଃ, ଭାଇସରୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଦ୍ୱିତୀୟତଃ କ'ଣ ହେଲା? ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗଗୁଡ଼ିକ ଠାରୁ ଅପେକ୍ଷାକୃତ କ'ଣ ହେଇଥିଲା ନା କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ତୃତୀୟତଃ, କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭ୍ୟ ସଭାର ସଭ୍ୟମାନଙ୍କ ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା ଏବଂ ଚତୁର୍ଥତଃ, ଭୋଟଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ପାଇଁ ଦାବି କଲେ। ତାପରେ ଦେଖ ପିଲାମାନେ, ହଣ୍ଟର କମିଟି ରିପୋର୍ଟ କ'ଣ ଥିଲା ତା ବିଷୟରେ ଆଲୋଚନା କରିବା। ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ଦାବି ପାଇଁ ଦାବି ଦେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କେବଳ ଏକ ଧୂଆଁବାଣ ଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡ଼ସ୍ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲେ ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ, ମାନେ ରାଗ ହୋଇଥିଲେ। ତାପରେ ଦେଖ, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଗାନ୍ଧିଜୀ ଅସହଯୋଗ